ଆପଣ ମାନେ ଯେକୌଣସି ଗୋଟେ ବ୍ରାଉଜର୍କୁ ଯିବେ ଆଉ ଗୁଗଲ୍ରେ ଲେଖିବେ OSSSC ଆଉ ସର୍ଚ୍ଚ କରିବେ। OSSSSC ସର୍ଚ୍ଚ କଲା ପରେ ଫାର୍ଷ୍ଟ ୱେବସାଇଟ୍ ଆସିଯିବ, ସେନେ କ୍ଲିକ୍ କରିବେ ଆଉ ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ୟୁଜର୍ ନେମ୍ ବା ରେଜିଷ୍ଟ୍ରେସନ୍ ନମ୍ବର ବା ମୋବାଇଲ୍ ନମ୍ବର ବା ଇମେଲ୍ ଏନେ ଦେଇଦେବେ। ଦେଇସାରିଲା ପରେ ଆପଣ OTP ନେ କରବା, ମୋବାଇଲ୍ ନମ୍ବର ଦେବେ ବୋଲେ ଲଗ୍ଇନ୍ ୟୁଜିଂ OTP କରିବେ, ସେନେ କ୍ଲିକ୍ କରିବେ ଆଉ କ୍ୟାପ୍ଚାଟା ଭରିଦେବେ। କ୍ୟାପ୍ଚା ଭରି ସାରିଲା ବେଳେ ଜେନେରେଟ୍ OTP ନେ କ୍ଲିକ୍ କରିଦେବେ। କ୍ଲିକ୍ କଲେ OTPଟା ଆସ୍ବା, ଜିମେଲ୍ ଆଇଡ଼ି ନେ ଆସ୍ବା, ନହେଲେ ମୋବାଇଲ୍ ନେ ଆସ୍ବା। ତ ଆପଣମାନେ OTPଟା ଫିଲ୍ଅପ୍ କରିଦେବେ। OTP ଫିଲ୍ଅପ୍ କଲା ପରେ କ୍ୟାପ୍ଚାଟା ଭରିଦେବେ। ଆଉ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଲେଫ୍ଟ ସାଇଡ଼୍କେ ଦେଖିବେ, ଲେଫ୍ଟ ସାଇଡ଼୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍ ଲେଖାଇଦେବା, ସେନେ କ୍ଲିକ୍ କରିବେ। ତାପରେ ଡାଉନଲୋଡ଼୍ ଆଡ଼ମିସନ୍ ଲେଟର୍, ସେନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତଳେ ସ୍କ୍ରଲ୍ କରିବେ, ଦେଖିବେ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ ବିଲୁ, ସେନେ କ୍ଲିକ୍ କରିବେ ଆଉ ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼୍ କରିନେବେ। ଯଦି ଭିଡ଼ିଓଟା ପସନ୍ଦ ଆସିଲା, ଚ୍ୟାନେଲ୍ କା ସବସ୍କ୍ରାଇବ୍, ଭିଡ଼ିଓ କା ଲାଇକ୍ ନିଶ୍ଚୟ କରନ୍ତୁ।